ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼୍ରେ ଆପଣଙ୍କୁ ସ୍ୱାଗତ। ଲକଡାଉନ୍ ଯୋଗୁଁ ଆଜି ମୁଁ ଆପଣଙ୍କ ପାଇଁ ବହୁତ ସିମ୍ପୁଲ୍ ଆଉ ଖାଣ୍ଟି ଓଡ଼ିଆ ରେସିପି ନେଇକି ଆସିଛି, ଯେଉଁଟା ହେଉଛି ସମସ୍ତ ଓଡ଼ିଆଙ୍କ ପ୍ରିୟ ଆମ୍ବୁଲ ଚକଟା। ଯଦି ଘରେ କିଛି ବି ପରିବା ଆଭେଲେବୁଲ୍ ନଥିବ, ଖାଲି ଆପଣ ଏହି ରେସିପି ବନେଇକି ଗରମ ଭାତ ହେଉ କି ପଖାଳ, ଆପଣ ଇଜିଲି ଆକୁ ଖାଇପାରିବେ। ଆଉ ଯଦି ଆପଣ ଏହି ପ୍ରସେସ୍ରେ ଆମ୍ବୁଲ ଚକଟା ବନେଇବେ, ଆପଣ ଗୋଟେ ପ୍ଲେଟ୍ ଜାଗାରେ 2 ପ୍ଲେଟ୍ ଭାତ ଆରାମସେ ଖାଇଯିବେ। ତ ଚାଲନ୍ତୁ ଡେରି ନକରି ଏହି ସିମ୍ପୁଲ୍ ଆଉ ଖାଣ୍ଟି ଓଡ଼ିଆ ଆମ୍ବୁଲ ଚକଟା ବନେଇବା ଷ୍ଟାର୍ଟ କରିବା। ଏହାକୁ ବନେଇବା ପାଇଁ ମୁଁ ଏଠି 2 ପିସ୍ ଆମ୍ବୁଲ ନେଇଛି, ଆଉ ୟାକୁ 1/2 କପ୍ ଗରମ ପାଣିରେ ଅଧଘଣ୍ଟା ପାଇଁ ବତୁରେଇକି ରଖିଥିଲି, ଯାହାଦ୍ୱାରା ଏ ପୁରାପୁରି ସଫ୍ଟ ହୋଇଯାଇଛି, ଯାହାଦ୍ୱାରା ୟାକୁ ଚକଟିବାରେ ବହୁତ ଇଜି ହେବ, ପଲ୍ପ ଇଜିଲି ବାହାରିଯିବ। ତ ପ୍ରଥମେ ଗୋଟେ ବଲ୍ ନେବେ, ଆଉ ସେଥିରେ ଏହି ଆମ୍ବୁଲକୁ ଟ୍ରାନ୍ସଫର୍ କରିଦେବେ। ତାପରେ ଏଥିରେ ପାଣି ଆଡ଼୍ କରିବା। ଆପଣ ଚାହିଁଲେ ଏଠି ନର୍ମାଲ୍ ପାଣି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ୟାକୁ ପୁରା ଓଡ଼ିଆ ଷ୍ଟାଇଲ୍ରେ ବନେଇଛି, ତ ସେଥିପାଇଁ ମୁଁ ଏଠି ଏମିତି ପଖାଡ଼ର ପାଣିକୁ ଆଡ଼୍ କରିଛି। ଏହାଦ୍ୱାରା ଏହା ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ଏଥିରେ 3-4 ଚାମଚ ପାଣି ଆଡ଼୍ କରିଦେବେ। ଆପଣ ଏଠି ନର୍ମାଲ୍ ପାଣି ବି ଆଡ଼୍ କରିପାରିବେ। ଏବେ ହାତକୁ ଭଲସେ କ୍ଲିନ୍ କରିନେବେ, ତାପରେ ୟାକୁ ଚକଟିବା ଷ୍ଟାର୍ଟ କରିବେ। ତାକୁ ଚକଟିକି ପୁରା ପଲ୍ପ ସବୁକୁ ବାହାର କରିନେବେ। ତ ଏଠି ଆପଣ ଦେଖିପାରୁଥିବେ ମୁଁ ୟାକୁ ଭଲସେ ଚକଟି ନେଇଛି, ପଲ୍ପ ସବୁ ପୁରା ଇଜିଲି ବାହାରି ଯାଇଛି। ତ ଏବେ ଏଥିରେ 3 କୋଲ ରସୁଣକୁ ଛେଚିକି ଆଡ଼୍ କରିବେ। ତାପରେ ଏଥିରେ କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିବେ, ଟେଷ୍ଟ ହିସାବରେ କଞ୍ଚା ଲଙ୍କା ଆଡ଼୍ କରିବେ। ଏବେ ଏଥିରେ କିଛି ଭୃଷଙ୍ଗ ପତ୍ର ଆଡ଼୍ କରିବେ। ତାପରେ ଏଥିରେ ଗୋଟେ ଶୁଖିଲା ଲଙ୍କାକୁ ମୁଁ ଏଠି ପୋଡ଼ି ନେଇଛି, ତାକୁ ଆଡ଼୍ କରିଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ପଖାଳ ପାଣିରେ ବି ରହିଥାଏ, ସେଥିପାଇଁ ହିସାବରେ ଲୁଣ ମୁଁ ଏଠି ଦେଇଛି, ଆପଣ ଟେଷ୍ଟ କରିକି ଲୁଣ ଆଡ଼୍ କରିବେ। ତାପରେ ଏସବୁକୁ ଭଲସେ ଚକଟିକି ମିକ୍ସ କରିନେବେ। ତ ଏଠି ମୁଁ ୟାକୁ ଚକଟି ନେଇଛି। ତ ଫାଇନାଲି ଏଠି ଆମର ଟେଷ୍ଟି ଆମ୍ବୁଲ ଚକଟା ରେଡ଼ି ହୋଇଗଲା ସର୍ଭ କରିବା ପାଇଁ। ଏଠି ଆପଣ ଦେଖିପାରୁଥିବେ, ଦେଖିକି ଜଣାପଡ଼ୁଥିବ ଯେ କେତେ ଟେଷ୍ଟି ହୋଇଥିବ। ଆଉ ଏଠି ପଖାଳର ପରଫେକ୍ଟ କମ୍ବିନେସନ୍, ଯେଉଁଟା ହେଉଛି ଆମ୍ବୁଲ ଚକଟା ଆଉ ବଡ଼ି ଚୁରା, ରେଡ଼ି ହୋଇଯାଇଛି ସର୍ଭ କରିବା ପାଇଁ। ଧନ୍ୟବାଦ।